ସବୁଠୁ ସହଜରେ କମ୍ ସମୟରେ ପୋଟଳରେ ଏମିତି ବନାନ୍ତୁ ଥରେ ନୂଆ ବ୍ୟଞ୍ଜନ। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଜମିଯିବ ଜାଣ। ଦର୍ଶକ ବନ୍ଧୁ ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ଶୈଳୀରେ ପୋଟଳ ଛେଚା ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ ଆଜି ଆମେ ପୋଟଳ ଛେଚା ପ୍ରସ୍ତୁତ କରିବା ଭାରି ସୁଆଦିଆ। ପଖାଳ ଭାତ ହଉ କି ଗରମ ଭାତ ହଉ, ରୁଟି ପରଟା ସବୁଥିରେ ଖାଇପାରିବେ, ବେଶ ସୁଆଦିଆ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ପୋଟଳ ନେବା। ଏଠି ପୋଟଳକୁ ଭଲ ଭାବରେ କାଟିକି ତା ଉପରର ଚୋପାକୁ ଟିକେ ଚାଞ୍ଛି ଦେବା। ଏମିତି ମଝିରୁ 2 ଖଣ୍ଡ କରିଦେବା। ଆଉ ଯେତେବେଳେ ପୋଟଳ ଆମେ କାଟିବା ତା ପୂର୍ବରୁ ଭଲ ଭାବରେ ପୋଟଳକୁ ଧୋଇ ଦେଇଥିବା। କାଟି ସାରିବା ପରେ ଆଉ ଧୋଇବାନି। ସେଥିପାଇଁ ପ୍ରଥମେ ପୋଟଳକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ଏମିତି କାଟିବା। ଏମିତି ଆମେ ସବୁ ପୋଟଳ କାଟି ସାରିବା ପରେ ବହୁତ ଶୀଘ୍ର ବା ଚଟାପଟ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ଆମେ ନେବା ଗୋଟେ ପ୍ରେସର କୁକର। ପ୍ରେସର କୁକରରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ ତେଲ। ସୋରିଷ ତେଲରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ସୁଆଦିଆ ଲାଗିବ। ଯେହେତୁ ଆମେ ପୋଟଳର ଛେଚା ବା ପୋଟଳ ଚଟଣି ପ୍ରସ୍ତୁତ କରିବା, ସୋରିଷ ତେଲରେ ବେଶୀ ସୁଆଦିଆ ଲାଗିବ। ଏବେ ଆମେ ବିଲକୁଲ ଗ୍ୟାସରେ ବସାଇବାନି। ପ୍ରଥମେ ଆମେ ସବୁ ସାଇଜ୍ କରିକି ରଖିଦେବା ପ୍ରେସର କୁକର ଭିତରେ, ତାପରେ ଆମେ ଗ୍ୟାସରେ ବସାଇବା। ଏଠି ଦେଖନ୍ତୁ ଗୋଟେ ଚାମଚ ତେଲକୁ ଚାରିପଟେ ଦେଇ ସାରିବା ପରେ ଆମେ ପୋଟଳକୁ ଦେଖନ୍ତୁ, ଆମେ ଯେଉଁ ମଝିରୁ 2 ଖଣ୍ଡ କରିକି କାଟିଥିଲେ, ପୋଟଳର ଉପର ଭାଗଟାକୁ ଉପରକୁ ରଖିବା। ପୋଟଳକୁ ଆମେ ଯେହେତୁ 2 ଖଣ୍ଡ କରିକି ମଝିରୁ କାଟି ଦେଇଛେ, ତାର ଭିତର ଭାଗଟାକୁ ତଳପଟ କରିକି ରଖିବା। ଆଉ ତାପରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଏମିତି ହେଲେ କ'ଣ ହେବ ନା, ତଳ ଭାଗଟି ବା ଭିତର ଭାଗଟି ବଢ଼ିଆ ଭାବରେ ଟିକେ ପୋଡ଼ ପୋଡ଼ ହେଇଯିବ। ଆଉ ପୋଟଳ ବଢ଼ିଆ ଭାବରେ ସିଝିଯିବ। ଆଉ ଲୁଣ ଦେଲେ ବି ଜଲ୍ଦି ସିଝିଯିବ। ଆଉ ଏଠି ଆମେ ଗୋଟେ ବଡ଼ ଚାମଚ ପାଣି ଦେବା। ବେଶୀ ପାଣି ବିଲକୁଲ ଦେବାନି, ଅଳ୍ପ ଟିକେ ଖାଲି ଛିଞ୍ଚିଦେବା ପାଣି। ତାପରେ ପ୍ରେସର କୁକରର ଢାଙ୍କୁଣୀ ଦେଇକି ମଧ୍ୟମ ଜାଳରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଏମିତି ହେଲେ ପୋଟଳ ସେଇ ଭିତରେ ବଢ଼ିଆ ଭାବରେ ସିଝିଯିବ। ଆଉ ତଳପଟଟି ପୁରାପୁରି ବାଦାମୀ ରଙ୍ଗ ହୋଇକି ଟିକେ ହାଲକା ପୋଡ଼ିଯିବ, ଯାହା ଫଳରେ କି ପୋଟଳ ଛେଚା ବା ପୋଟଳ ଚଟଣିଟା ବେଶୀ ସୁଆଦିଆ ଲାଗିବ। ଏଠି ଦେଖନ୍ତୁ ଆମେ ସେଇ ଭିତରେ ଗୋଟେ କଡ଼େଇକୁ ମଧ୍ୟମ ଜାଳରେ ବସାଇଦେବା। ଗୋଟେ ବଡ଼ ଚାମଚ ଦେଇଦେବା ତେଲ, ଗୋଟେ ଛୋଟ ଚାମଚ ଦେବା ଜିରା, ଆଉ କିଛି କଞ୍ଚା ଲଙ୍କା। ଟିକେ ରାଗୁଆ ରାଗୁଆ କରିକି ପ୍ରସ୍ତୁତ କରିବେ, ସେଥିପାଇଁ କଞ୍ଚା ଲଙ୍କା ଟିକେ ଅଧିକ ଦେବେ। ତା ସହିତ ରସୁଣ 10ରୁ 12 କୋଲା, ଆଉ 3ରୁ 4 ବଡ଼ ଚାମଚ ଚିନାବାଦାମ। ଏସବୁ ଦେଇକି ଭଲ ଭାବରେ ଟିକେ ଜାଳକୁ କମ୍ କରିକି ଭାଜିଦେବା। ବେଶୀ ସମୟ ବିଲକୁଲ ଲାଗିବନି, ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। 5 ମିନିଟ୍ ଭିତରେ ଆମର ପୋଟଳ ମଧ୍ୟ ସେପଟେ ଗୋଟେ ସିଟି ଆସିଯାଇଥିବ। ଆଉ ସେଇ ଭିତରେ ଏଇ ଯେଉଁ ଆମେ ପ୍ରସ୍ତୁତ କରୁଛେ ଚିନାବାଦାମ, କଞ୍ଚା ଲଙ୍କା, ରସୁଣ, ଏସବୁ 5 ମିନିଟ୍ରେ ବଢ଼ିଆ ଭାବରେ ମଧ୍ୟ ଭାଜି ହେଇଯିବ। ଦେଖିବେ ଟିକେ କମ୍ ଜାଳ କରିକି ଆମେ ତାକୁ ଭାଜିବା ଫଳରେ 5 ମିନିଟ୍ ପରେ ଦେଖିବେ କଞ୍ଚା ଲଙ୍କା ସବୁ ବଢ଼ିଆ ଭାବରେ ଟିକେ ବାଦାମୀ ରଙ୍ଗ ହେଇଯିବ, ଟିକେ ପୋଡ଼ ପୋଡ଼ ହେଇଯିବ। ଆଉ ଚିନାବାଦାମ ବଢ଼ିଆ ଭାବରେ ଭାଜିକି ତାର ଚୋପା ମଧ୍ୟ ଟିକେ ଫାଟିବାକୁ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ବାହାର କରିକି ଥଣ୍ଡା କରିବାକୁ ଛାଡ଼ିଦେବା। ସେଇ ଭିତରେ ଦେଖନ୍ତୁ 5 ମିନିଟ୍ ଭିତରେ ଆମର ପୋଟଳ ମଧ୍ୟ ଏଠି ଗୋଟେ ସିଟି ଆସି ସାରିବା ପରେ ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଗଲା ପରେ ଆମେ ଢାଙ୍କୁଣୀକୁ କାଢ଼ିବା। ଏଠି ଦେଖନ୍ତୁ ପୋଟଳର ତଳ ଭାଗଟି ବା ଯେଉଁ ଭିତରେ ଆମେ କାଟିକି 2 ଖଣ୍ଡ କରିକି କାଟିଥିଲେ, ଭିତର ଭାଗଟି ହାଲକା ହାଲକା ପୋଡ଼ିଯାଇଛି ବା ହାଲକା ହାଲକା ବାଦାମୀ ରଙ୍ଗ ହେଇଯାଇଛି। ଆଉ ପୋଟଳ ଏଠି ବଢ଼ିଆ ଭାବରେ ସିଝି ଯାଇଛି ମାତ୍ର 5 ମିନିଟ୍ ଭିତରେ। ଆପଣମାନେ ଚାହିଁଲେ ପୋଟଳକୁ ଗୋଟା ପୋଡ଼ିକି ମଧ୍ୟ ଏମିତି ତିଆରି କରିପାରିବେ, ନଚେତ୍ ପ୍ରେସର କୁକରରେ ଏମିତି 2 ଖଣ୍ଡ କରିକି କଲେ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ନଚେତ୍ ଆପଣମାନେ କଡ଼େଇରେ ମଧ୍ୟ ଏମିତି ଘୋଡ଼େଇ ଘୋଡ଼େଇ ଭାଜି ପାରିବେ ପୋଟଳକୁ। କିନ୍ତୁ ପ୍ରେସର କୁକରରେ କଲେ ମାତ୍ର 5 ମିନିଟ୍ ଭିତରେ ବଢ଼ିଆ ଭାବରେ ସିଝିଯିବ। ଆଉ ବଢ଼ିଆ ଭାବରେ ଗୋଟେ ପଟ ଭାଜି ହେଇଯିବ। ଆଉ ଟିକେ ସ୍ମୋକି ଫ୍ଲେଭର ଆସିବ। ଯେହେତୁ ଆମେ ସୋରିଷ ତେଲ ଦେଇଛେ, ଟିକେ ପୋଡ଼ ପୋଡ଼ର ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ। ଏଇଥିରେ ଆମେ ଯଦି ଏମିତି ଚଟଣି ପ୍ରସ୍ତୁତ କରିବା, ଏଠି ଦେଖନ୍ତୁ ଚିନାବାଦାମ, କଞ୍ଚା ଲଙ୍କା, ରସୁଣ, ଜିରା ଏସବୁ ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏସବୁକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣମାନେ ୟାକୁ ଛେଚିକି ପ୍ରସ୍ତୁତ କରିବେ। ଦେଖିବେ ସୁଆଦଟା ଏତେ ବଢ଼ିଆ ଲାଗିବ, ପଖାଳ ଭାତରେ ବି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଚିନାବାଦାମର ଟିକେ ମିଠାଳିଆ ସ୍ୱାଦ, କଞ୍ଚା ଲଙ୍କାର ରାଗୁଆ ସ୍ୱାଦ, ଆଉ ରସୁଣର ବାସ୍ନା ମହକିଯିବ। ଆପଣମାନେ ଥରେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆଉ ତାକୁ ଛେଚିକି ପ୍ରସ୍ତୁତ କରିବେ।
स्वाद बहुत बढ़िया रहिबो। प्रथमे आमे चीना बादाम कंचा लंका रसुण जीरा ए सब को आमे जो भाजिकी रखिथिले ताकू प्रथमे देदेबा छेचिबा पई। ता सहित किछि धनिया पत्र दबा आ धनिया पत्र नाड़ सहित देबे बहुत बढ़िया स्वाद लागिबो, बहुत बढ़िया बास्ना मध्य हबो आ चटणी रे गोटे बहुत बढ़िया ग्रीन कलर मध्य आसी जिवो। तापर आमे एठी देदेबा स्वाद अनुसार लूण। पोटल को आमे जेते बेले भाजी थिले अल्प टिके लूण पकेइथिले, किंतु ए चीना बादाम कंचा लंका ए सब भाजी सारिबा परे आपण माने पोटल आ चीना बादाम ए सबुर परिमाण को देखिकी लूण पकेबे। एठी आमे लूण देकी ताको भल भाबरे छेची देबा। आपण माने जेते बेले छेचिबे टिके दरदर करके छेचिबे, बिल्कुल आपको ग्राइंड करेनि, पूरा पूरी चिकन करके बाटी देले तार स्वाद सेते भल आसीबोनी। एमिति जदि आपण माने दरदर करके छेचिकी प्रस्तुत करिवे ए चटणी चीना बादाम रो अल्प छोट छोट खंड पाटी को लागिबो, बेस स्वादिया लागिबो। एबे देखंतु चीना बादाम रसुण कंचा लंका जीरा ए सबु धनिया पत्र ता सहित आमे ताको भल भाबरे छेची देइचो दरदर करके ताको आमे बाहर कर देबा। तापरे आमे जो पोटल को भाजिकी रखिथिले से पोटल भजा मध्य अठी बढ़िया भाव में ठंडा हो जाइए, ताकू मध्य आमे छेची देबा। छेची सारिबा परे ए पोटल को आमे ए मसला सहित भल भाव में मिसई देबा। थरे निश्चय प्रस्तुत करंतु, देखिबे बहुत बढ़िया लागिबो। प्रस्तुति प्रणाली बहुत सहज, कम समय प्रस्तुत हो जिवो, किंतु स्वादटा पूरा पूरी जबरदस्त। एबे आमे पोटल को छेची देइचु, टिके दरदर करके छेचिबे। तापरे आमे जो आगरू छेचिकी रखिथिले सबु मसला चीना बादाम जीरा कंचा लंका रसुण ए सब भाजिकी ताकू गोळेई दबा। आ सोरिष तेलर बास्ना बहुत बढ़िया रहिबो। आपण मानको जदि पसंद ताले आउ गोटे चामच कंचा सोरिष तेल गोळेई देबे, बहुत बढ़िया लागिबो। रुटी परोटारे मध्य खाई परिबे। देखंतु केते बढ़िया देखा जाउची, खाइबाकू भी बेस स्वादिया लागिबो। थरे बनांतु, खाआंतु, समस्तंको खुआंतु, देखिबे समस्तंको बहुत बढ़िया लागिबो। जेहेतु पोटल छेचा बा पोटल चटणी ता सहित आमे पियाज को टिके छेचिकी परसी दबा। भात हो कि रुटी हो कि परोटा हो सबुथिरे बेस स्वादिया लागिबो। आजिर प्रस्तुति आपण मानकु केमिति लागिला विनम्रतार सहित अनुरोध निश्चय जणैबे। भल लागिथिले लाइक शेयर सब्सक्राइब करदेबा सहित हाइप मध्य करदेबे। तेबे आजि पई एतिके, पुणी देखा हेबा आउ गोटे चलचित्र रे आउ गोटे व्यंजन सहित। जय जय जगन्नाथ।